नमस्कार न्यूजरूम लाइव को स्वागत करुच्छी नीलिमा आम छोट पा आमको एते हेय ज्ञान करनी छोट पा भाभी जदि आमको भावुथिबो कि आमे कौनसी गुण रे कम ताले सेटा भूल कथा एक मु कहूनी कि मु कहूनी मु छोट पा बोली एक प्रमाण कर देखाई भद्रक जिलार जहाँ रही हूँ से गेल्टुआ पंचायत जो रास्ता रही से रास्ता हूँ आदिवासी कलन ठार बगमरा गाँ ए गाँ को जो संजोग रास्ता ए रास्ता को बर्तमान करछंती छोट छोट पिला जो कम पूर्त विभाग जो कम जिला प्रशासन जो कम जिला प्रशासन तदारख हवा कथा से सरपंच भी रही कमर तदारख करने कि जहाँ से नपाले छोट पाने देखाई से प्रमाण कर देखते कि जदि प्रकृतिर आम आंतरिकता थाए विकास निश्चित भाव में आम समस्त सहयोग करें खास कर भाव में जिला प्रशासन गोटे नीति शिक्षा कि जो कम से जो कम प्रशासनिक अधिकारी तत्वावधान हवा कथा ताई छोट पा ही देखाई तेज कौन रखा पूरा घटनाक्रम कहीं छोट पाने रास्ता कम करने आग को निजे आग्रह प्रकाश कले किए साय करजे निजे एका कर तमाम विषय आलोचना करने रही प्रतिनिधि दीप्तिरंजन दीप्तिरंजन गोटे हिंदी गोटे गीत अच्छी छोटा बच्चा समझ के आमको निश्चित भाव में जानते से यहीटा से प्रमाण कर देखें कि छोट पा नुहंती एम को इग्नोर कर नपे एम से इम्पोर्टेंस रही जी गोटे बड़ मनीषंर रही कारण जहाँ जिला प्रशासन करानी जहाँ पूर्त विभाग करानी जहाँ जो ग्राम पंचायत को अनुदान आसे जो सरपंच कम सी करें छोट पाने देखाई तो कौ क्रम रास्ता कम हाथ को ने केमी तैयारी कले एम को किए साजोग करा ना निजे निजे ही सबकि दीप्तिरंजन नीलिमा देखु गेटिया पंचायत रही दीर्घ 2 किलोमीटर रास्ता दीर्घ संपूर्ण भाव रास्ता निर्माण जहाँ बहुत हैरान जो भिडी आप देखुं जो दुई दिन दल जो भिडी देखी पार्थे जो कुनि कुनि पिला माने जेपरी भाव रास्ता निर्माण करते जहाँ आपले जो छोटा बच्चा जो ना समझ ना जो रही पिला माने भी अच्छा आम पाखे खेलकूद करवा पिला किंतु से रास्ता कम कर कहीं जिते बे अच्छु आज आदिवासी कलोनी अच्छु ये आदिवासी कलोनी आपको दृश्य टी देखी देखी पार्थे दीर्घ वर्ष धरी काद अवस्था रही जहाँ फल कि जो आदिवासी कलोनी जो लोक मैंने रोचा बाहरी मात्र ही ये रास्तार संपूर्ण भाव में कादुअर जावा आसा करता तेरे संपूर्ण भाव में जो आदिवासी लोक मैंने दिन मजुरी हो मैंने सका बाहरी जाती कम जेहतु संध्या बेलू फेरती परिवार पोषण करते तेज जो कुनि कुनि पिलाने रही जहाँ फल कि पाठ पढ़ा बयस जिते बे रास्ता जेहेतु निर्माण करा कर पूर्व देखिए 2 किलोमीटर पूर्व जिला प्रशासन कहते दीर्घ उपर मुठर काम आसुची किंतु यो 200 मीटर रही गेल्टुआ पाखु आदिवासी साहि पर्यंत जो 200 मीटर तहार जो रास्ता शोचन अवस्था हो पड़ी जहाँ फल रास्ता निर्माण पड़ी गेटी एवं बोल्डोजर से मानो से आए बस्तार बाल्टी रे बोई साइकिल जोगे आने जो रास्ता निर्माण पकईले जो भी खाल है पानी जमुची से निहाती भाव से जगह पकईले जहाँ कि जीवा आसवर किपर भाव में सुविधा हो पार से निर्माण से निर्माण करेब जो आम पाखे किसी आदिवासी लोक अच्छा प्रतिक्रिया ना भी अच्छा भी किसी प्रतिक्रिया ना दीर्घ वर्ष धरी ये जो रास्तार अवस्था किभली बर्तमान रास्ता किभली अच्छी से नहीं से भी प्रतिक्रिया रखा आज्ञा आप जो ये रास्तार जो देखुं दीर्घ वर्ष धरी 20 वर्ष धरी आप जो कहते बर्तमान कादु अच्छी किमी कौन जी आस कादु अच्छी आज्ञा आम तो देखुच ना यही मानने बाहर ट्राक्टर फैक्टर जा सब रास्ता भांगी दी ना ना कोई किए आम आज जान पकल सरकार आम प्रतिक्रिया किसी समय पूर्व आम सहित आलोचना भी करूँ से भी कहते आम पाखे सरपंच भी अच्छे आम प्रतिक्रिया ना आज्ञा ये रास्ता आप जो देखुं बर्तमान जो 200 कि जो कादुअ रास्ता अच्छी जहाँ फल आदिवासी लोक मैंने जावा आसा असुविधा होता कि छोट छोट पाने बनते कौन कहे किपर देखुं रास्ता कहीं निर्माण आज को
10-20 ବର୍ଷ ପୂର୍ବରୁ ରାସ୍ତା ପରି ଅବହେଳିତ ଅବସ୍ଥା ଥିଲା ନା, ଯାହା ହଉ ଯାହା ହଉ ମୁଁ ସରକାର ଆମର ଏମ୍ ଏଲ୍ ଏ ଦୀପ ମହଲିଙ୍କ ସହାୟତାରେ ଆଜି ରାସ୍ତା ଦୀପ୍ତି ଆମେ ସରପଞ୍ଚଙ୍କ ସହିତ ଆଲୋଚନା କରିବା, କାରଣ ବୋଧହୁଏ ଆମର କିଛି ଅସୁବିଧା ହେଉଛି, ଆମେ ତାଙ୍କ କଥା ଠିକ୍ସେ ଶୁଣିପାରୁନେ, ତେଣୁ ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଆଲୋଚନା କରିବା। ଯେଉଁଟାକି ଦାୟିତ୍ୱ ଯେଉଁମାନଙ୍କର ସେମାନେ ସେ ଦାୟିତ୍ୱ ତୁଲେଇ ପାରିଲେନି ବୋଲି ବାଧ୍ୟ ହୋଇ ଛୋଟ ପିଲାମାନେ ସେ ଦାୟିତ୍ୱକୁ ନିଜ କାନ୍ଧ ଉପରକୁ ନେଲେ ଏବଂ ପ୍ରମାଣ ମଧ୍ୟ କରି ଦେଖାଇଲେ କି ସେମାନେ ମଧ୍ୟ ଏଭଳି ଏଭଳି କାର୍ଯ୍ୟ କରିବା ପାଇଁ ଯେଉଁଟାକି ସରକାରଙ୍କ କାର୍ଯ୍ୟ, ସରକାର ତାଙ୍କ କାର୍ଯ୍ୟ ଠିକ୍ସେ ତୁଲାଉନାହାନ୍ତି, ସେଥିପାଇଁ ବାଧ୍ୟ ହୋଇ ସେମାନେ ରାସ୍ତା ମରାମତି କରିଛନ୍ତି। ଏବଂ ଏକଥା ଏକ ଉଦାହରଣ ନୁହେଁ, ଅନେକଙ୍କୁ ମଧ୍ୟ ନୀତି ଶିକ୍ଷା ଦେଇଛି। ସମ୍ପର୍କରେ ଆମର ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଏକ ଛୋଟ ବ୍ରେକ୍ ର। ବ୍ରେକ୍ରେ ସ୍ୱାଗତ, ଦୀପ୍ତି ରଞ୍ଜନ ରହିଛନ୍ତି ଆମ ପ୍ରତିନିଧି। ଦୀପ୍ତି, ଆମେ ଆଲୋଚନା କରିଥିଲେ ବ୍ରେକ୍ ପୂର୍ବରୁ ସରପଞ୍ଚଙ୍କ ସହିତ, ଯେଉଁ ଦାୟିତ୍ୱ ସେମାନଙ୍କର ସେ ଦାୟିତ୍ୱ ତୁଲେଇ ପାରିଲେନି ବୋଲି ବାଧ୍ୟ ହୋଇ ଛୋଟ ଛୋଟ ଶିଶୁ ଯେଉଁମାନେ କି ଦୁନିଆ ଦେଖିନାହାନ୍ତି, ଦୁନିଆ କ'ଣ ଜାଣିନାହାନ୍ତି, କିନ୍ତୁ ଏତେ ବଡ଼ ଦାୟିତ୍ୱ ସେମାନେ କାନ୍ଧ ଉପରକୁ ନେଇଛନ୍ତି ଏବଂ ରାସ୍ତା ମରାମତି କାମ କରୁଛନ୍ତି, ତ ସରପଞ୍ଚ ଏ ନେଇ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଦୀପ୍ତି? ହଁ, ନିଶ୍ଚିତ ଭାବରେ ନୀଳିମା, ଆମ ପାଖରେ ସେଇ ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ ରାସ୍ତାଟା ଯେଉଁ କ'ଣ କହିବେ, ଏଇ ଯେଉଁ ରାସ୍ତାଟା ଆପଣ ମାନେ ଯେଉଁ ନିର୍ମାଣ କରିବା କଥା, ଯେହେତୁ ପ୍ରଶାସନ କରିବା କଥା, କିନ୍ତୁ ସେଇ ରାସ୍ତାକୁ କୁନି କୁନି ପିଲାମାନେ ଯେତେବେଳେ ନିର୍ମାଣ କରୁଛନ୍ତି, ଆପଣ କାହିଁକି ନିର୍ମାଣ କଲେନି ଯାହାଫଳରେ କି କୁନି କୁନି ପିଲାମାନେ ଆଜି ହାତକୁ ନେଲେ ରାସ୍ତା କାମ କରିବା ପାଇଁ? ଏ ରାସ୍ତା ଆଜିକୁ 20 ବର୍ଷ ପୂର୍ବରୁ ପରି ଅବସ୍ଥାରେ ଥିଲା। ମୁଁ ଯେତେବେଳେ ସରପଞ୍ଚ ହେଲି, ମୁଁ ଲୋକ ବାସୀକୁ କହିଥିଲି ଏ ରାସ୍ତା ମୁଁ ଯଦି ସରପଞ୍ଚ ବି କରିବି, ଯାହା ମୁଁ ଆମର ଯିଏ ସହଯୋଗରେ 20 ଲକ୍ଷ ପାଇଁ ଦେଇଛନ୍ତି, ମୁଁ ବି 50,000 ଟଙ୍କା ଅଛି ବର୍ତ୍ତମାନ କାମ ଶେଷ। ଟୋଟାଲି ଆମର ଟୋଟାଲି 4 ୱାର୍ଡର ଲୋକ ଯିବା ଆସିବା ଏଇ ରାସ୍ତାରେ କରନ୍ତି, ମୁଣ୍ଡରୁ ଆମେ ସେପଟରୁ କାମ କରିକରି ଆସୁଛୁ, ଏପଟକୁ କାମ ଲାଷ୍ଟକୁ କରିବୁ। ତ ଏପଟରୁ ଯଦି କାମ ଆଗେ ଆରମ୍ଭ କରିଥାନ୍ତୁ, ସେପଟରେ ଯେତେବେଳେ ଟ୍ରାକ୍ଟର କି ଅନ୍ୟାନ୍ୟ ଗାଡ଼ିଯାନ ଯାଇଥାନ୍ତା, ସେ ରାସ୍ତା ଭାଙ୍ଗି ଯାଇଥାନ୍ତା। ତେଣୁ ଆମେ ସେପଟରୁ କାମ କରିକରି ଆସୁଛୁ। ମୁଁ ତ ଆଜି ଦେଖିଲି, ଆଜି ପହଞ୍ଚିଲା ପରେ ମୁଁ ଶୁଣିଲି ଛୋଟ ଛୋଟ ପିଲାମାନେ ସେ ରାସ୍ତାକୁ ମରାମତି କରୁଛନ୍ତି, ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ସେଥିପାଇଁ ମୁଁ ବି ସହଯୋଗ କରୁଛି କେମିତି ରାସ୍ତାଟା ଶୀଘ୍ର ହେଇଯିବ। ଆଉ ଯିଏ ବି କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି, ଯିଏ ବି ସବୁ ରକମର ଆମର ଏମ୍ଏଲ୍ଏଙ୍କ ନିର୍ଦ୍ଦେଶ କ୍ରମେ ସବୁ ରକମ ସହଯୋଗ କରୁଛନ୍ତି, ଆଉ ଆମେ ୟା ଭିତରେ ରାସ୍ତାଟି କରିଦେବୁ। ଯେହେତୁ ଇଏ ଗୋଟିଏ ରାସ୍ତା, ଆଉ ସେପଟରୁ କାମ ହେଇ ହେଇ ଆସୁଛି, ସେପଟକୁ ବି କାମ ହେଇଯିବ। ତାପରେ ବି ମୋର ଆଉ ଗୋଟିଏ ପଇସା ବି ମୁଁ 2 ଲକ୍ଷ ଟଙ୍କା ଦେଇଛି, ସେଟା ଏଇଟା ଜଷ୍ଟ ମରାମତି ପରେ ମୁଁ ବି 2 ଲକ୍ଷ ଟଙ୍କାରେ ଏଠି କମ୍ପ୍ଲିଟ୍ କରିବା ପାଇଁ ବି ଲୋକଙ୍କୁ କହିଛି, ଆଉ କରିଦେବି। ତାପରେ ବ୍ୟସ୍ତ ହେବା କିଛି ଦରକାର। କିନ୍ତୁ ଏଇ ଯୋଉ ରାସ୍ତାଟା ଆପଣ ଯେହେତୁ ମରାମତି କଲେ ନାହିଁ, କି ଆପଣ ଯୋଉ କହୁଛନ୍ତି ଉପର ମୁଣ୍ଡରୁ ରାସ୍ତା କରି ଆସୁଛନ୍ତି, କିନ୍ତୁ ଏଇଠି ତ ମୁଖ୍ୟ ପକେଇଥିଲେ, ତ ସେମାନେ ଯୋଉ ଆଦିବାସୀ ସାହିର ଯୋଉ କୁନି କୁନି ପିଲାମାନେ ରହିଛନ୍ତି ବା ଲୋକମାନେ ଯୋଉ ରହୁଛନ୍ତି ଯିବା ଆସିବା କରୁଛନ୍ତି, ବଡ଼ କାଦୁଅର ସମ୍ମୁଖୀନ ହେଇପାରିନଥାନ୍ତେ? ଆପଣ ତ ଚାହିଁଥିଲେ ଏଠି ପକେଇ ପାରିଥାନ୍ତେ, କାହିଁ ପକେଇଲେନି? ପକେଇନାହାନ୍ତି, ମୁଁ ତାଙ୍କୁ କହିବି ଏବେ ପ୍ରିପେୟାର କରିଦେବେ। ଆଉ ପିଲାମାନେ କାମ କଲା ପରେ ଯେତେବେଳେ କଥା ଘଟଣା ସାମ୍ନାକୁ ଆସିଲା, ତାପରେ ସରପଞ୍ଚ କାହିଁ କହୁଛନ୍ତି କି କଣ୍ଟ୍ରାକ୍ଟର କହିବି ସେ ଭଲ ଲୋକ କୋପରେଟ୍ କରିବେ? ଯଦି ନିହାତି ଭଲ ଲୋକ, କି ଯଦି ଏଇଟା ସରପଞ୍ଚଙ୍କର ନିଜର ଦାୟିତ୍ୱ ବୋଲି ସେ ଭାବିଥାନ୍ତେ, ତାହେଲେ ଏ କାମ ତ ହେଇପାରିଥାନ୍ତା ନା, ଆଗରୁ ହେଇପାରିଥାନ୍ତା, ପିଲାମାନେ କରିବା ଯାଇ କାହିଁକି ଗଲା? ନିର୍ମା, ଆମେ ସେଇ କଥା ପଚାରିକି ବୁଝିବା, ଯେହେତୁ ଆମ ପାଖରେ ସରପଞ୍ଚ ଅଛନ୍ତି, ଆପଣ ତ ଦେଖୁଛନ୍ତି, ଯେହେତୁ ଆପଣଙ୍କ ଏଇଟା ଆପଣଙ୍କ ଏରିଆରେ ଯାଉଛି, ଯାହା ଆପଣ ଦେଖୁଛନ୍ତି ଏଇ ରାସ୍ତା ଯୋଉ ପିଲାମାନେ ଯୋଉ କାଦୁଅରେ ଯିବା ଆସିବା କରୁଛନ୍ତି, ଲୋକମାନେ କାଦୁଅରେ ଯିବା ଆସିବା କରୁଛନ୍ତି, କଣ୍ଟ୍ରାକ୍ଟର ତ ବି ଆପଣଙ୍କ କଥା ଶୁଣୁଛନ୍ତି ଆପଣ ଯୋଉ କହିଲେ। ବର୍ତ୍ତମାନ ଯଦି ସେଇ କଣ୍ଟ୍ରାକ୍ଟରକୁ କହିଥାନ୍ତେ ଏଠି ବି ତ କିଛି ମହରମ ବା ଏଠି କିଛି ମେଟାଲ ପକେଇ ପାରିଥାନ୍ତେ, ଏ ପର୍ଯ୍ୟନ୍ତ ପିଲାମାନେ କାହିଁ କାମ କରିବା ପର୍ଯ୍ୟନ୍ତ ଗଲେ କାହିଁକି? ନା ନା, ସେ କ'ଣ କଥା ହେଇଛି, ଏକାଥର ସେ ଏତେ ପଇସା ଠିକ ହେଉନି, କିଛି କିଛି ଫେଜ୍ ୱାଇଜ୍ ପଇସା ଆସୁଛି, ତେଣୁ ସେ ସେପଟରୁ ଆଗେ କାମ କରିକରି ଆସୁଛନ୍ତି, ଏଇଥର ସେକେଣ୍ଡ ଫେଜ୍ରେ ଏଙ୍କୁ ଏଇପଟର ପଇସା ଦିଆ ହେଇଛି, ତେଣୁ ଏପଟର କାମଟା ହବ, ସେଇଥିପାଇଁ ରହିଛି। ଆଉ କ'ଣ, ଜଣେ କଣ୍ଟ୍ରାକ୍ଟର କରିବ ବୋଲି ସେପଟରୁ ଆଗେ ସେପଟରୁ ଭାରି ଅବସ୍ଥା ଥିଲା, ଏପଟେ ତ ଯାହା ହଉ ଆମେ
ଚାଲି ପାରୁଛି, ସେପଟେ ବହୁତ ଅବସ୍ଥାର ଥିଲା, ସେପଟେ ଯେତେ ପୁରୁଣା ଫଟୋ ଯଦି ଥାନ୍ତା ମୁଁ ଆପଣ ଲୋକମାନେ ବି କହୁଛନ୍ତି ଏପଟରୁ ଯୋଉ ଶାସନର ଲୋକମାନେ ଆସୁଛନ୍ତି ଚାରିଟି ୱାର୍ଡ କଥା କୁହନ୍ତୁ, ଏଇଠିକା ୱାର୍ଡ କଥା କୁହନ୍ତୁ, ଏଇ ଜାଗାରେ ହିଁ ପଢୁଛନ୍ତି, କଲେଜ ଛୁଆ କଥା କୁହନ୍ତୁ, ବଡ ଲୋକ କଥା କୁହନ୍ତୁ, ବୃଦ୍ଧ ଲୋକ କଥା କୁହନ୍ତୁ, କାହିଁକି ଛୁଆମାନେ ରାସ୍ତାକୁ ଦେଖିଲେ ଲାଗୁନି ଏ ରାସ୍ତା ବର୍ଷେ କି ଦୁଇ ବର୍ଷ ତଳର, ଯେମିତି ଲାଗୁଛି ବହୁ ବର୍ଷ ଧରି ଏ ରାସ୍ତାର ଏଇ ସମାନ ଅବସ୍ଥା, ଏ ରାସ୍ତା ଉପରେ କେବେ ବି ପିଚୁଟେ ମୋରମଟେ ବି ପଡ଼ି ନାହିଁ, ଯଦି ପଡ଼ିଥାନ୍ତା ତାହେଲେ ରାସ୍ତା ମାନେ ଏମିତି ତାହେଲେ କେମିତି କାମ ହେଇଥିଲା ଯେ ରାସ୍ତାରେ ସବୁ ପିଚୁ ମୋରମ ଉଠିଗଲେ ଏବଂ ରାସ୍ତା ପୁରା ମାଟି ରାସ୍ତା ହେଇଗଲା, ଅର୍ଥାତ୍ ଏ ରାସ୍ତା କାମ କେବେ ବି ହେଇନାହିଁ, ଏମିତି ସରକାର ବଦଳୁଛି, ଏମିତି ସରପଞ୍ଚ ବଦଳୁଛନ୍ତି, କିନ୍ତୁ ରାସ୍ତା ଯେଉଁଠି ମାନେ ସେଇଠି ଲୋକ ଯେଉଁ ହଇରାଣକୁ ସେଇ ହଇରାଣ, ତ ମାନେ କାହିଁକି ହେଇପାରୁନି? ଉନ୍ନତିମୂଳକ କାମ ପାଇଁ ଯେଉଁ ଆସୁଛି ଅନୁଦାନ ଆସୁଛି ଗ୍ରାମ ପଞ୍ଚାୟତକୁ, ପଞ୍ଚାୟତକୁ ଯେଉଁ ଆସୁଛି ଫଣ୍ଡ, ତାହେଲେ ସେ ଫଣ୍ଡ ହେଉଛି କ'ଣ ତାହେଲେ? ନିଶ୍ଚିତ ଭାବରେ ନୀଳିମା ଆପଣ ଦେଖିପାରୁଥିବେ କୁନି ପିଲାଟା କିପରି ଭାବରେ ଯୋଉ କାଦୁଅରେ ପଡ଼ିଗଲା ଆପଣ ଦେଖିପାରୁଥିବେ, ଯେହେତୁ ଏଇ ଯୋଉ ଲୋକମାନେ ରହିଛନ୍ତି ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଠି ଦୀର୍ଘ 20 ବର୍ଷ ହେଲା କାମ ହେଇନାହିଁ, ନା ଏଠାରେ ମେଟାଲ ପଡ଼ିଛି ନା ମହରମଟେ ପଡ଼ିଛି, ଯେହେତୁ ପଡ଼ିନଥିଲା, କିନ୍ତୁ ସରପଞ୍ଚ ଅଛନ୍ତି, ଯୋଉ ସରପଞ୍ଚ ଫଣ୍ଡ ଆସୁଛି, ଆପଣ ଯୋଉ କହୁଛନ୍ତି ଆପଣଙ୍କର ଯୋଉ ଫଣ୍ଡ ପଇସା ଆସୁଛି, କାହିଁକି ରାସ୍ତାର ନିର୍ମାଣ କରାଗଲା ନାହିଁ, କାହିଁକି ଏଠି ମୁଠେ ପକେଇଲେନି, ଯାହାକି ଆଜି କୁନି କୁନି ପିଲାମାନେ ଆଜି କାମକୁ ହାତକୁ ନେଲେ? ସରପଞ୍ଚ ଆମର ସୀମିତ, ତା ଭିତରୁ ମୁଁ 950,000 ଟଙ୍କା ଆମର ଯୋଉ CFC ପଇସାରୁ ମୁଁ ଏଠି ଦେଇଛି, ଯେତେ ପଇସା ମାନେ ମୋ ପଇସାରୁ ଅଧେ ପଇସା ମୁଁ ଦେଇଛି କେବଳ ଏଇ ରାସ୍ତା ପାଇଁ, କାରଣ ବହୁତ ଦିନ ଧରି ଏ ରାସ୍ତା ବେଡଂ ହେଇଥିଲା, ଯାହା ଆମେ ଏଥର ଦେଇଛୁ, ତାପରେ ମଝିରେ ମଝିରେ ବହୁତ ରାସ୍ତାଟା ଆଗରୁ ଥିଲା କିନ୍ତୁ ଏତେ MLA ହାତ ବଢ଼େଇଲେ ବୋଲି ଏଇମାନେ ତ ଯିବା ଆସିବା ମୁଖ୍ୟ ରାସ୍ତା, ଆପଣ ବି କହୁଛନ୍ତି ଯେହେତୁ ଡାକ୍ତର କଥା କୁହନ୍ତୁ, ଲୋକମାନେ ଯିବା ଆସିବା କଥା କୁହନ୍ତୁ, ଏ ମୁଖ୍ୟ ରାସ୍ତାରେ ଆପଣ ଏଇ ରାସ୍ତାରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଆପଣ ଉପର ମୁଣ୍ଡରେ ବନଉଛନ୍ତି, ବର୍ତ୍ତମାନ ଏଇ ରାସ୍ତାଟା ବର୍ତ୍ତମାନ ଯୋଉ ଖାଲ ଖମରା କାଦୁଅ ରହିଛି, କିନ୍ତୁ ଛୁଆମାନେ ବନଉଛନ୍ତି, କିନ୍ତୁ ଆପଣ କିଛି ନାହିଁ, ଟୋଟାଲି ଏ ରାସ୍ତାଟା ଗୋଟିଏ ରାସ୍ତା, ଟୋଟାଲି ଗୋଟେ ରାସ୍ତା, ଯିବା ଆସିବା ଗୋଟିଏ ରାସ୍ତା, ଏଇ ଅସୁବିଧାଟା ସେଇଆ, ଯଦି ଯିବା କିପଟ ଆଉ ଗୋଟେ ହେଇଥାନ୍ତା, ଆସିବା ପଟ ଆଉ ଗୋଟେ ଗୋଟେ ବାଟ ହେଇଥାନ୍ତା, ଆମକୁ ଆଉ କିଛି ଅସୁବିଧା ହେଇନଥାନ୍ତା, ଏଇ ପଟରୁ ତିଆରି କରି କରି ଏଥର ଯେ ଏଠି ଆମେ ତିଆରି କରିଦେଲୁ। ଆଚ୍ଛା ଦୀପିକା, ଇ ଉପର ତଳ କଥା ଛାଡ଼ନ୍ତୁ, ସିଧା ପ୍ରଶ୍ନ, ରାସ୍ତା କାମ କେବେ ସରିବ? ସରପଞ୍ଚ ଦେଇପାରିବେ ମାନେ କହିପାରିବେ କି ଏତିକି ସମୟ ଭିତରେ, ଏ ନିର୍ଦ୍ଧାର୍ଯ୍ୟ ସମୟ ଭିତରେ ହିଁ ରାସ୍ତା କାମ ସରିବ ଏବଂ ଲୋକମାନେ ତାର ଫାଇଦା ନେଇପାରିବେ, ପୁରା ସ୍ପଷ୍ଟ ଭାବରେ ସରପଞ୍ଚ କହିପାରିବେ ବିଷୟରେ? ନିଶ୍ଚିତ ଆମେ ସରପଞ୍ଚକୁ ସେଇ କଥା ହିଁ ପଚାରିବା, ନୀଳିମା ଆପଣ ଯୋଉ କଥା କହିଲେ ଆମେ ସେଇ କଥା ପଚାରିବା। ଆଜ୍ଞା ଆପଣ ନିର୍ଦ୍ଦିଷ୍ଟ କହିବେ ଏ ରାସ୍ତାର ଯୋଉ ମରାମତି ଆପଣ ବର୍ତ୍ତମାନ କାର୍ଯ୍ୟ କରାଯାଉଛି କେବେ ସରିବ ବୋଲି ଆପଣ? ବର୍ତ୍ତମାନ ଆମେ ଗୋଟେ ପ୍ରିଲିମିନାରୀ କିଛି ତାକୁ ରିପେୟାର କରିଦେଉଛୁ, ଆଟଲିଷ୍ଟ ଲୋକ ଠିକ୍ ଭାବରେ ଯିବା ଆସିବା କରନ୍ତୁ, ତା'ର ଟିକେ ବର୍ଷା ବର୍ଷା ଟିକେ କମିଗଲେ ଆମେ କଂକ୍ରିଟ କରିଦେବୁ ପୁରା ରାସ୍ତା। ଏଉଠୁ ଦୀପ୍ତି ତାଳି ପକା କାମ ନୁହଁ, ଏକଦମ କଂକ୍ରିଟ କାମ ଦରକାର, ଲୋକମାନେ ଯେମିତି ସୁବିଧା ପାଇବେ, ଏ କଥା ସରପଞ୍ଚ କହିପାରିବେ କି? ଠିକ୍ ଅଛି, ଯଦି ବର୍ଷା ଦିନ, ବର୍ଷା ଦିନ ପରେ ଲୋକଙ୍କୁ ପୁରା ଏକଦମ କଂକ୍ରିଟ ରାସ୍ତା ମିଳିବ? ନିଶ୍ଚିତ ଭାବରେ ଶୁଣନ୍ତୁ, ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯେ ତଳି ପକା କାମ କଥା କହୁଛନ୍ତି ଯେ ପ୍ରିମିନାଲି ପକେଇବା ପାଇଁ, କିନ୍ତୁ ସେଟା ଦରକାର ନାହିଁ, ଯେହେତୁ ଏଇଟା ସ୍ଥାୟୀ ପ୍ରତିକାର ଦରକାର, ଯେହେତୁ କଂକ୍ରିଟ ରୋଡ ଦରକାର, ଆପଣ କେବେ ସେଟା ହେଉଛି ଆମେ ଆପଣଙ୍କୁ ବର୍ଷା ଦିନ ପରେ ଆଉ ଅକ୍ଟୋବର ପରେ କରିଦେବୁ, ଅକ୍ଟୋବର ନଭେମ୍ବରରେ ଆମେ କରିଦେବୁ କଂକ୍ରିଟ, କାରଣ ବର୍ତ୍ତମାନ କରିଦେଲେ ବର୍ତ୍ତମାନ ହଳ କରତେ ଟ୍ରାକ୍ଟର ଏହି ରୁଟ୍ରେ ଯାଉଛି, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବୁ, ଭାଙ୍ଗିଦେଲା ପରେ ବି ଆମକୁ ବଦନାମ, ତେଣୁ ରାସ୍ତାଟି ଟିକେ ବର୍ଷା ଦିନ ଛାଡ଼ିଯାଉ, ସବୁ ଠିକ୍ଠାକ୍ ହେଇଯିବ, ଆମେ କଂକ୍ରିଟ କରିଦେବୁ। ମୁଁ ବର୍ତ୍ତମାନ ସେଇ ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି କଥା ମୁଁ ପଇସା ଦେଇଛି ବା, ମୁଁ ଫଣ୍ଡରୁ ପଇସା ଦେଇକି ଅଛି, ହଁ ହଁ ମୁଁ ଏବେ ଆମର ଏଇ ଏଇ ଯେଉଁ ସ୍ଥାୟୀ ବାସିନ୍ଦା ଆମର ଆଦିବାସୀ ଅଛନ୍ତି, ଏକୁ ବି କହିଛି ମୁଁ 2,00,000 ଟଙ୍କା ଦେଇଛି ବୋଲି ଏହାକୁ ସମସ୍ତଙ୍କୁ କହିଛି। ଦେନ୍ ହେଉଛି ଏ ଯେଉଁ ରାସ୍ତା କଣ୍ଟ୍ରାକ୍ଟର କରିଛି ତାଙ୍କୁ ବି ମୁଁ ଆଜି କହୁଛି ଯେ ସେ ବର୍ତ୍ତମାନ ପ୍ରିଲିମିନାରୀ ଯିବା ଆସିବା ପାଇଁ ଟିକେ ଏହାକୁ କିଛି ଲାଲଗୁଡ଼ି ଆଉ ମେଟାଲ ପକେଇକି ରିପେୟାର କରିଦିଅନ୍ତୁ ହେଲା। ନିଶ୍ଚିତ ଭାବରେ ନୀଳିମା ଆପଣ ଶୁଣିପାରୁଛନ୍ତି, ବିଲକୁଲ ଦୀପ୍ତି ଆପଣ ଯାହା କହୁଥିଲେ କି ସରପଞ୍ଚ ତ ପ୍ରତିଶ୍ରୁତି ଦେଇଛନ୍ତି,
କି ବର୍ଷା ଦିନ ଗଲା ପରେ କଂକ୍ରିଟ ରାସ୍ତା କରାଯିବ? କାରଣ ଏବେ ଯଦି କରାଯାଏ ବର୍ଷା ଦିନ ଯେହେତୁ, ତାହେଲେ ତା ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ଏଠି ଇମେଜ୍ ବିଲ୍ଡ ଉପରେ ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠାଇଛନ୍ତି ସେ, କାରଣ ବଦନାମ ମିଳିବାର ମଧ୍ୟ ଲୋକଙ୍କଠାରୁ ସମ୍ଭାବନା ରହିଛି। କିନ୍ତୁ କଥା ଉଠୁଛି, ଏଇଟା କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଇଏ ହେଉଛି ଭଦ୍ରକ ଜିଲ୍ଲା। ମାନେ ଭଦ୍ରକ ଜିଲ୍ଲାରେ ଯଦି ଏଇଭଳି ଅବସ୍ଥା ଏବଂ ଏଇ ଯେଉଁ ରାସ୍ତାକୁ ପିଲାମାନେ ତିଆରି କରିଛନ୍ତି, କୁନି କୁନି ହାତରେ ମାନେ ମେଟାଲ ମୋରମ ସବୁ ବୋହି ନେଇଛନ୍ତି, କିଏ ବାଲ୍ଟିରେ କିଏ ବସ୍ତାରେ, ତାଙ୍କର ପାରୁ ସକ୍ଷମ, ମାନେ ଏଇ ଦୃଶ୍ୟ ଦେଖି ନିହାତି ଭାବରେ ଜିଲ୍ଲା ପ୍ରଶାସନକୁ ତ କମ୍ ସେ କମ୍ ଲାଜ ଲାଗିବା କଥା କି ପୂର୍ତ୍ତ ବିଭାଗ ଏଠି ତାହେଲେ କରୁଛି କ'ଣ? ପୂର୍ତ୍ତ ବିଭାଗର ଦାୟିତ୍ୱ ତାହେଲେ କ'ଣ ଯଦି ଏ ରାସ୍ତା କାମ ଏ ପର୍ଯ୍ୟନ୍ତ ହେଇପାରିନି? ରାସ୍ତାର ଦୃଶ୍ୟକୁ ତ ଦେଖିଲେ ଯେମିତି ଲାଗୁଛି କି ଏବେ, କାରଣ ଏଇ ଦୀର୍ଘ ବର୍ଷ ଧରି ସମସ୍ୟା ଲାଗି ରହିଛି ଏବଂ ଲୋକମାନେ ଏଇଭଳି ସମସ୍ୟାରେ ସେମାନେ ଜର୍ଜରିତ। ତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଲାଣି କି ପିଲାମାନେ ଏଭଳି କାର୍ଯ୍ୟ କରିଛନ୍ତି ବୋଲି? ଦୀପ୍ତି, ସେଥିପାଇଁ ସେ ବର୍ତ୍ତମାନ ଯେଉଁ ମେଟାଲ ଆଉ ମହରମ ପକାଇବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସିମିଲାରି ସେ କଣ୍ଟ୍ରାକ୍ଟରକୁ କହିକି ଏ ରାସ୍ତାକୁ ନିର୍ମାଣ କରିବେ ବୋଲି କହିଛନ୍ତି। ନୀଳିମା, ତ ଆମ ସାଥିରେ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କମଳାକାନ୍ତ ରହିଛନ୍ତି। କମଳାକାନ୍ତ, ଇଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ। ଆପଣ ଯଦି ଦେଖିବା, ବିଗତ କିଛି ଦିନ ହେଲାଣି ଆମେ ରାସ୍ତା ମରାମତିରେ ଯେଉଁ କେଳେଙ୍କାରୀ ଆମେ ବାରମ୍ବାର ଖବର ଉପରେ ମଧ୍ୟ ପ୍ରସାରଣ କରୁଛେ। ଗତକାଲି ଆମେ ଦେଖିଥିଲେ କି ପିଚୁ କେମିତି ଫଡ଼ାଫଡ଼ା ହେଇ ଉଠୁଛି, ନିମାପଡ଼ା କୋଣାର୍କ ରାସ୍ତା ଯଦି ଆମେ କହିବା। ଏବଂ ଆଜି ଦେଖନ୍ତୁ ଏ ଭଦ୍ରକ ଜିଲ୍ଲାରେ ଦୃଶ୍ୟ ସାମ୍ନାକୁ ଆସିଛି କି ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟ କରିବା କଥା ତାହା ଏଇ ଛୋଟ ଛୋଟ ଶିଶୁମାନେ କରିଛନ୍ତି। ତାହେଲେ ବିକାଶ ଯେଉଁ ବାଟବଣା ହେଲା ଭଳି ଲାଗୁନି କି? ନିହାତି, ଦେଖନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏ ପର୍ଯ୍ୟନ୍ତ କାହିଁକି ଆସିଲା କୁନି କୁନି ହାତ ରାସ୍ତା ମରାମତି ପାଇଁ କାହିଁ ଗଲା? ତାଙ୍କ ମନରେ ଏ ଭାବନା କାହିଁକି ଆସିଲା ଯେ ରାସ୍ତା ମରାମତି ତାଙ୍କୁ କରିବାକୁ ପଡ଼ିବ? କାରଣ ସେ ଦେଖୁଛନ୍ତି ତାଙ୍କ ଆଗରେ ତାଙ୍କ ବଡ଼ମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାରମ୍ବାର ପ୍ରଶାସନ ଏ କଥା ଶୁଣୁନି। ପୂର୍ତ୍ତ ବିଭାଗ ହୁଏତ ଏ ଭିଡ଼ିଓ ଦେଖୁଥିବ, ତାଙ୍କ ନିଦ ଟିକେ ଭାଙ୍ଗିବ ଯେ କୁନି କୁନି ପିଲାମାନେ କିଭଳି ଭାବରେ ରାସ୍ତା ମରାମତି କରିବା ପାଇଁ ଆଗେଇ ଆସିଛନ୍ତି। କାରଣ ସେ ନିଜେ ଆଖିରେ ଦେଖୁଛନ୍ତି ପିଲାମାନେ ପଡ଼ୁଛନ୍ତି, ରାସ୍ତାରେ ଯିବାବେଳେ ପଡ଼ୁଛନ୍ତି, ବଡ଼ମାନେ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ମୁଣ୍ଡରେ ଏ କଥା ଆସୁଛି। କିନ୍ତୁ ପୂର୍ତ୍ତ ବିଭାଗ କଥା ଦେଖନ୍ତୁ, ପଞ୍ଚାୟତିରାଜ ବିଭାଗ କଥା କୁହନ୍ତୁ, ଯେ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ। ଯଦି ସରପଞ୍ଚଙ୍କ ପ୍ରତିକ୍ରିୟାକୁ ଦେଖିବା, ସେବେ କହୁଛନ୍ତି ବର୍ଷା ଦିନ ସରିଲେ କାମ କରିବେ। ଏ ତ ନିହାତି ହାସ୍ୟାସ୍ପଦ କଥା ଯେ ବର୍ଷା ଦିନ ପୂର୍ବରୁ କାମ ଆରମ୍ଭ କରାଯାଏ, କିନ୍ତୁ ସେ କହୁଛନ୍ତି ବର୍ଷା ଦିନ ସରିଲା ପରେ କାମ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଖବର ପ୍ରସାରଣ କରାଗଲା, ସେତେବେଳେ ହୁଏତ ସରପଞ୍ଚ ପ୍ୟାଚ୍ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏମିତି କାମ ହୋଇଛି, ଗୋଟିଏ ପଟେ ରାସ୍ତା ସେଇପଟେ ଯିବା ଆସିବା, ତେଣୁ ସେଇଥିପାଇଁ ଏଭଳି ନିହାତି ହାସ୍ୟାସ୍ପଦ କଥା ଯେ ବର୍ଷା ଦିନ ପରେ ଆରମ୍ଭ ହେବ, ତା ପୂର୍ବରୁ କ'ଣ ପାଇଁ ଦେଖାଗଲାନି? ଏ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାବି ଉଠିବା କଥା ଯେ ଏଇଟାକୁ କେମିତି ଶୀଘ୍ର ସମାଧାନ କରାଯିବ, କାରଣ ଏ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାକୁ ଦେଖିଲେ ଯେମିତି ଲାଗୁଛି, ଦେଖନ୍ତୁ ଯଦି ଗୋଟେ ଆମ୍ବୁଲାନ୍ସ ବି ଯଦି ଚାହିଁବ, କୌଣସି ଏମର୍ଜେନ୍ସି ପେସେଣ୍ଟ ଥିବ, ତାହେଲେ ଆମ୍ବୁଲାନ୍ସ ବି ଯିବା ଅବସ୍ଥାରେ ନାହିଁ। କାରଣ ଏବେ ସିନା ପିଲାମାନେ ମୋରମ ପକାଇଲା ପରେ ଲାଗୁଛି ରାସ୍ତାଟା ସମତଳ, କିନ୍ତୁ ଯେଉଁଭଳି ଭାବରେ ଗାତ ଦୁଇ ସାଇଡ଼ରେ ହେଇଛି, କୌଣସି ବି ଗାଡ଼ି ମାନେ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରଶ୍ନ ଉଠୁଛି କି ତାହେଲେ ଏଇ ଯେଉଁ ମୌଳିକ ସୁବିଧା, ଖାଦ୍ୟ ପାନୀୟ, ଘର, ରାସ୍ତା, ବିଜୁଳି, ଏସବୁ ଯେଉଁ ମୌଳିକ ସୁବିଧା, ସରକାର ତ ଡିଣ୍ଡିମ ପିଟୁଛନ୍ତି, ଅନେକ ଯୋଜନା କରୁଛନ୍ତି ବୋଲି, ଅନେକ ମାନେ ପୁରା ଯୋଜନାମୟ ସରକାର, ତାହେଲେ ଯୋଜନା ବାସ୍ତବରେ ଗ୍ରାଉଣ୍ଡରେ କେତେ ଏଥିରେ ଫଳପ୍ରଦ ହେଉଛି ବା ହିତାଧିକାରୀ କେତେ ସୁଫଳ ପାଉଛନ୍ତି, ଏଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରୁନି କି? ନିହାତି, ଆପଣ ଯେଉଁ ଆମ୍ବୁଲାନ୍ସ କହିଥିଲେ ସେଇଟା ତ ଗୋଟେ ବହୁତ ଦାମିକିଆ ସ୍ୱପ୍ନ ହୋଇଗଲା ଏ ଯେଉଁ ଗ୍ରାମବାସୀମାନେ ଅଛନ୍ତି, କାରଣ ସାଧାରଣ ରାସ୍ତାଟି ତାଙ୍କ ପାଖରେ ନାହିଁ, ଆଜି ଏଭଳି ଅଭାବନୀୟ ଦୃଶ୍ୟ ଆମକୁ ଦେଖିବାକୁ ପଡ଼ିଲା। ଆଉ ଯେଉଁ କହୁଛନ୍ତି ଯେ ରାଜ୍ୟ ସରକାର ଯୋଜନାମୟ ସରକାର, ଆମେ ବାରମ୍ବାର ଏଇ ନେଇ ଖବର ପ୍ରସାରଣ କରୁଛୁ, ଯେତେବେଳେ ରାଜ୍ୟ ସରକାର ପ୍ରଚାରରେ ଯେତିକି ଦମଖମ ଲଗାଉଛନ୍ତି, ପ୍ରଚାର ଆମେ ଏମିତି କଲୁ ସେମିତି କଲୁ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ, କାର୍ଯ୍ୟକାରିତା ହେଉଛି ନା ନାହିଁ, ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଆଉ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ, ଯେତେବେଳେ ରାସ୍ତା ପାଇଁ ଶେଷରେ ଛୋଟ କୁନି କୁନି ପିଲା ତାଙ୍କ କୁନି ହାତରେ ରାସ୍ତା ସମ୍ଭାଳୁଛନ୍ତି, ରାସ୍ତା ତିଆରି କରୁଛନ୍ତି, ଆଉ ସରପଞ୍ଚଙ୍କ ବୟାନ ଦେଖିଲେ ଜିଲ୍ଲା ପ୍ରଶାସନର ନିହାତି ଭାବରେ ଏଠାରେ ଦୋଷ ଦୁର୍ବଳତା ସାମ୍ନାକୁ ଆସିଛି। ଯେତେବେଳେ ବର୍ଷା ପୂର୍ବରୁ କଥାକୁ ମଧ୍ୟ ଇଗ୍ନୋର କରିପାରିବାନି, ସରପଞ୍ଚଙ୍କର କି ସେ ଦୁଇଟି କଥା କହିଛନ୍ତି କି ବିଲ୍ଡର ବହୁତ ଭଲ ଲୋକ, ତାଙ୍କୁ କହିଲେ ସେ ରାସ୍ତା ରିପେୟାର କରିଦେବେ, ଜିଲ୍ଲା ପ୍ରଶାସନ ସହଯୋଗ କରୁଛି, ବିଧାୟକ ବି ଏ କଥାକୁ ମାନେ ଦୃଷ୍ଟିରେ ରଖିଛନ୍ତି, ବିଧାୟକ ବି ଏଥିରେ ସହଯୋଗ କରୁଛନ୍ତି, ଅର୍ଥାତ୍ ସେ ପୁରା ଏକଦମ ମାନେ ସମସ୍ତଙ୍କ ଇମେଜକୁ କ୍ଲିନ୍ ରଖିଛନ୍ତି। ତାହେଲେ ଯଦି ସମସ୍ତେ ସହଯୋଗ କରୁଛନ୍ତି, ତାହେଲେ ରାସ୍ତା କାମ ହେଉନି କାହିଁ? ସେଇଟା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ସରପଞ୍ଚ ଏମିତି କାହିଁକି କହିଲେ ନିହାତି ଭାବରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ବିଲ୍ଡର ସେ ପଇସା ନେଉଛନ୍ତି, କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ବିଧାୟକ ଲୋକଙ୍କ ପାଇଁ ଜନପ୍ରତିନିଧି, ସେ ତା ଲୋକଙ୍କ କଥା ବୁଝିବା ତାଙ୍କର କାମ, କିନ୍ତୁ ଏଠି ସେ କିଭଳି ଭାବରେ ଲୋକଙ୍କ କଥା ବୁଝୁଛନ୍ତି ତାହା ସ୍ପଷ୍ଟ ହେଉଛି। ଆଉ ଯେଉଁ କଣ୍ଟ୍ରାକ୍ଟର କଥା କହୁଛନ୍ତି, ତାଙ୍କୁ କ୍ଲିନ୍ ଚିଟ୍ ଦେବା ସରପଞ୍ଚଙ୍କ ପାଇଁ କିଛି ଆବଶ୍ୟକତା ନଥିଲା, କାରଣ ଯଦି ସେ କାମ କରିନାହାନ୍ତି, ଠିକ୍ କାମ କରିନାହାନ୍ତି, ଏ ଭିଜୁଆଲ୍ ହିଁ ତାହା ପ୍ରମାଣିତ କରୁଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଅଛି, କିନ୍ତୁ ସେ ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ଯଦି ଭିଜୁଆଲ୍ ମିଛ କହୁଛି, ଯଦି କୁନି କୁନି ପିଲା ମିଛ କହୁଛନ୍ତି, ଯଦି ସେଠାକାର ସ୍ଥାନୀୟ ବାସିନ୍ଦା ଯେଉଁ କହୁଛନ୍ତି ମିଛ କହୁଛନ୍ତି, ତେବେ ଏସବୁ ଯେଉଁ ଭିଡ଼ିଓ କ'ଣ ମିଛ କହୁଛି?
ନିହାତି ଭାବରେ କମଳାକାନ୍ତ ଆପଣ ସହିତ ଆଲୋଚନା କରିବେ, କିନ୍ତୁ ଆମ ସହ ରହିଛନ୍ତି ପ୍ରତିନିଧି ଦୀପ୍ତି। ଦୀପ୍ତି, ଏ ବିଷୟରେ ଜାଣିବା ପାଇଁ ଚାହିଁବି କି ଯେଉଁ ସରପଞ୍ଚ କଣ୍ଟ୍ରାକ୍ଟରଙ୍କ କଥା କହିଲେ, କିଏ ଦାୟିତ୍ୱ ନେଇଛି? କଣ୍ଟ୍ରାକ୍ଟରକୁ କ'ଣ ଏଇ ଦୃଶ୍ୟ ଦେଖାଯାଉନି କି ରାସ୍ତାର ମରାମତି ହେବା ଆବଶ୍ୟକତା ରହିଛି? ଯେମିତି କମଳାକାନ୍ତ କହିଲେ, ଯେଉଁ ରାସ୍ତା କାମ ବର୍ଷା ପୂର୍ବରୁ ହେବା କଥା ସେ କାମ ବର୍ଷା ପରେ ହେବ ବୋଲି ଯାହା ସରପଞ୍ଚ କହୁଛନ୍ତି, ନିହାତି ଏଇଟା ଗ୍ରହଣଯୋଗ୍ୟ ଯେମିତି ଲାଗୁନି, ଏଇଟା ଗ୍ରହଣ କରିହେଉନି ସରପଞ୍ଚଙ୍କୁ ଏ କଥାକୁ। ଆଉ ସରପଞ୍ଚ ପୁରା ବିଲକୁଲ ସିଧାସଳଖ କଣ୍ଟ୍ରାକ୍ଟରକୁ ମଧ୍ୟ କ୍ଲିନ୍ ଚିଟ୍ ଦେଲା ଭଳିଆ କଥା କହିଛନ୍ତି କି ନିହାତି ଭଲ ଲୋକ, ତାଙ୍କୁ କହିଲେ ସେ କାମ କରିଦେବେ। ଯେମିତି ଲାଗୁଛି କି ମାନେ କଣ୍ଟ୍ରାକ୍ଟର ଏକ ପ୍ରକାର ଦୟା କରିବି ଗ୍ରାମବାସୀଙ୍କ ଉପରେ। ନିଶ୍ଚିତ ଭାବରେ ନୀଳିମା, ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ କଣ୍ଟ୍ରାକ୍ଟର ଜାଣିଛନ୍ତି, ଯେହେତୁ ଏଇ ଯେଉଁ ରାସ୍ତା ଯେତେବେଳେ ନେଇଥିଲେ, ଯେହେତୁ 2 କିଲୋମିଟର ରାସ୍ତା ରହିଛି ଗେଲଟିଆ ଠାରୁ ଏବଂ ବଗମରା ଶାସନ ପର୍ଯ୍ୟନ୍ତ, ଯେହେତୁ 2 କିଲୋମିଟର ରହିଛି, ଏ ରାସ୍ତାର କେଉଁଠି କେତେ ଡ୍ୟାମେଜ୍ ରହିଛି ନିହାତି ଭାବରେ ସେ ଜାଣିବା ଦରକାର। କେଉଁଟା ଇମ୍ପୋର୍ଟାଣ୍ଟ ରାସ୍ତା, ଯେହେତୁ ଏ ମାତ୍ର 200 ମିଟର, ଯେଉଁ ମେନ୍ ରୋଡ଼ରୁ ଯେଉଁ 200 ମିଟର ରହିଛି ଆଦିବାସୀ ସାହି, ମୁଖ୍ୟତଃ ଏଇ ଆଦିବାସୀ ସାହିରେ ହାରାହାରି 45ରୁ ଘର ଉର୍ଦ୍ଧ୍ୱ ଘର ଲୋକମାନେ ରହୁଛନ୍ତି, ଏବଂ ନିହାତି ଭାବରେ ଲୋକମାନେ ଯେଉଁ ତାଙ୍କର ଘର ଦୁଆର ମୁହଁରେ ହିଁ କାଦୁଅ ଦେଖିବାକୁ ମିଳୁଛି ଏବଂ ରାସ୍ତାର ସମସ୍ୟା ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇ ଯେଉଁ କାଦୁଅରେ ତାଙ୍କର କୁନି କୁନି ପିଲାମାନେ ବାହାରକୁ ପଢ଼ିବା ପାଇଁ ହେଉ କି ଆଦିବାସୀ ଲୋକମାନେ ବାହାରକୁ କାମ କରିବାକୁ ଗଲେ, ଘର ଦୁଆରୁ ହିଁ ବାହାରିଲେ କାଦୁଅରେ ପଶିବାକୁ ପଡ଼ୁଛି। ସେ ଯାହା କହୁଥିଲେ ଯେ ଦୀର୍ଘ 20 ବର୍ଷ ଧରି ଏ ସମସ୍ୟା ରହିଛି, କିନ୍ତୁ ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯାହା ଜିଲ୍ଲା ପ୍ରଶାସନ ଅଛନ୍ତି, ଯାହା ବିଧାୟକ ଯେଉଁ ନଜର ରଖିଛନ୍ତି ବୋଲି କହୁଛନ୍ତି, ନିହାତି ଭାବରେ ଏ ରାସ୍ତାକୁ ବିଧାୟକ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ସତ, କିନ୍ତୁ ଯେଉଁ ବର୍ଷା ପୂର୍ବରୁ କାମ ହେବାର ଥିଲା, କିନ୍ତୁ ବର୍ଷା ପରେ ଯେଉଁ ସରପଞ୍ଚ କହୁଛନ୍ତି କାମ ହେବ, କିନ୍ତୁ ଏ କାମ କେଉଁଠି ରହିଗଲା? ଏଇ ଯେଉଁ ଲୋକମାନେ କାହିଁକି ମାନେ ହଇରାଣ ଏବଂ ହରକତ ହେଉଛନ୍ତି, ଲୋକମାନେ କାଦୁଅରେ ଯିବା ଆସିବା କାହିଁକି ଯିବା ଆସିବା କରୁଛନ୍ତି, ତାହା ତ ସରପଞ୍ଚ ନିହାତି ଭାବରେ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ରହିଛି, ବର୍ଷା ଯେଉଁ ସିଜିନ୍ ଆସିଗଲା ବା ବର୍ଷା ଟାଇମ୍ ଆସିଗଲା, ଏ ରାସ୍ତା ବର୍ଷା ପୂର୍ବରୁ ବନା ହେଲାନି କାହିଁକି? ବର୍ତ୍ତମାନ ଏବେ କହୁଛନ୍ତି ଯେ ପ୍ରିମିଲାରି କେବଳ ମହରମ ପକାଇବା ପାଇଁ, ଯେହେତୁ ପିଲାମାନେ ଯେହେତୁ ଏଇ ଯେଉଁ ରାସ୍ତାଟି ପୂର୍ବରୁ କାମ ହେଉଛି, ଯେହେତୁ 2 କିଲୋମିଟର ରହିଛି, ଯେହେତୁ ଯେଉଁଠି ଇମ୍ପୋର୍ଟାଣ୍ଟ ବା ଯେଉଁଠି ଆବଶ୍ୟକ ସେ ଜାଗାରେ ନ କାମ ହୋଇକି, ଯେହେତୁ 2 କିଲୋମିଟର ତ ଦେଖିବାର କଥା। ଜିଲ୍ଲା ପ୍ରଶାସନ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଛି, ଜିଲ୍ଲା ପ୍ରଶାସନ କେତେ ଦୂର ଏହାକୁ ତ୍ୱରିତ ପଦକ୍ଷେପ ନେଉଛି ଏବଂ ରାସ୍ତାର ମରାମତି କରାଉଛି ତାପରେ ଏବେ ନଜର। ଧନ୍ୟବାଦ ଦୀପ୍ତି। ରେଟଲାମ ପ୍ରତିନିଧି ଦୀପ୍ତି ରଞ୍ଜନ, ଧନ୍ୟବାଦ କମଳାକାନ୍ତ। ରହିଥିଲେ ମୋ ସହଯୋଗୀ, ମୋ ସହିତ କମଳାକାନ୍ତ। ସମୟ ହୋଇଛି ନ୍ୟୁଜ୍ ରୁମ୍ ଲାଇଭ୍ ୱେଟ୍ ରଖିବା। ନମସ୍କାର।